ଆମ ବାବା ଏତେବେଳକୁ ପ୍ୟାଣ୍ଟ ପିନ୍ଧିକି ଆସିଲ, ଏତେବେଳେ ଲଙ୍ଗୁ ହେଇକି ଏଇଠି ଖେଳୁଥିଲେ ବସିକି। ହଁ ଇଏ କ'ଣ ମାଛ ବାଜୁଛି? ଆରେ ମରିଯିବାରେ ମରିଲେନି, ସେଥିରେ ସେ ମାରିଦେବ ସବୁ ଘାଣ୍ଟି ଚପ୍ କ'ଣ। ହଁ ଭଲ ଆଉ ତୋ ପାଇଁ ମାତ୍ର। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଚାଲନ୍ତୁ, ଆଜି ଆମ ବାପା ଧରିକି ଆଣିଛନ୍ତି, ଜାଣରେ ଧରିଛନ୍ତି ମାଛ। ଆଉ କେତେ ମାଛ ଆପଣମାନଙ୍କୁ ଚାଲନ୍ତୁ ଦେଖାଇବୁ ଆମେ। ଆଉ ପୁରା ଆପଣ ଶେଷ ପର୍ଯ୍ୟନ୍ତ ଆମ ବ୍ଲଗ୍ଟି ଦେଖନ୍ତୁ। ଆପଣ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର୍ କରନ୍ତୁ। ଆପଣ ଚାଲନ୍ତୁ, ଏବେ ଆମେ ଦେଖିବୁ କେତେ ମାଛ ଆଉ ବଞ୍ଚିଛନ୍ତି। ମାଗୁର, ତୋଳି, କଣ୍ଟିଆ ସବୁ ପଡ଼ିଛନ୍ତି। ବାବା କେତେ ମାଛ ଦେଖେ, ମାଗୁର ବାବା, ଏଇଠି ଆଉ ଗୋଟେ ମାଗୁରରେ ବଞ୍ଚିଛି ନା। ଆଜି କେତେ ମାଛ ପଡ଼ିଛନ୍ତି ବାବା? ବାବା ଦେଖିକି କୁଚି ପୁରା। ହଁ ଟିକେ ଘାଣ୍ଟିଦେଲୁ, କୋଉଟା କୋଉଟା ବଞ୍ଚିଛି ବୋଧେ? କୋଉଟା ସକାଳେ କଲ୍ କରିଛନ୍ତି ସବୁ ବଞ୍ଚିଛି। ଆଉ ଗୋଟେ କଣ୍ଟିଆ ସକାଳେ ସକାଳେ କରିଛନ୍ତି ଯେ ମାଧବ ବିନ୍ଦେବ କଣ୍ଟା କଣ୍ଟିଆ କଣ୍ଟା କେତେ ମାଛ? ହଁ କାମୁଡ଼ି ଦେବେ ରେ ବାବା କୁକୁ ଦେଖିକି। ସକାଳୁ ସକାଳୁ ଉଠିକି କଙ୍କଡ଼ା ଛଡ଼ା ହେଇଛି, ସେ ତାକୁ ଖାଇବାକୁ ଦେଇକିରି କଙ୍କଡ଼ା ଖେଳୁଛନ୍ତି। ବାବା ଟିକେ ହାଏ କରିଦେଲ, ଇଆଡ଼େ ଅନେଇକି କରୁନ। ମାଗୁର ଆସିକି ପାଞ୍ଚ ଛଅଟା ନା ରତା ପିଲା ଗୋଟେ ନାଲିଟା ହେଉଛି ରତା ପିଲା। ବାବା କ'ଣ କରୁଛୁ? ଆଇଁଷ ବାବା ତାକୁ ଘାଣ୍ଟୁଛୁ ବସିକି ଆଉ। ହଁ କୋକ ଏଠି କାମୁଡ଼ି ଦେବ କୋକ। ଏଇଟା ବାଳିଆ ଛୁଆ ଆଉ ମାଛ ବାବା ଏତେବେଳକୁ ପ୍ୟାଣ୍ଟ ପିନ୍ଧିକି ଆସିଲ, ଏତେବେଳେ ଲଙ୍ଗୁ ହେଇକି ଏଇଠି ଖେଳୁଥିଲେ ବସିକି। ହଁ ଇଏ କ'ଣ ମାଛ ବାଜୁଛି? ଆରେ ମରିଯିବାରେ ମରିଲେନି, ସେଥିରେ ସେ ମାରିଦେବ ସବୁ ଘାଣ୍ଟି ଚପ୍ କ'ଣ। ହଁ ଭଲ ଆଉ ତୋ ପାଇଁ ମୋତେ ମାଛ ମାଛ ଆଣିକି ଆସିଛନ୍ତି ଆଉ। ହଁ କୋକ କ'ଣ କରୁଛୁ? ଏ ମରିଯିବେ ବାବା, ମାଡ଼ ଖାଇବୁ ତୁ। ହଁ ମୋ ସବୁ ବଞ୍ଚେଇକି ରଖିଲେ ତୁ, କାଲି ଖିଆ ହବ। ଏତେ ମାଛ ଦେଖିକି ସେ ଆଉ ଦେଖନ୍ତୁ କେମିତି ପୁରା ପିଢା ପକେଇକି ବସିଲାଣି, ଗୋଡ଼ରେ ପାଣି ଲାଗିଯିବ। ହଁ ହଁ କୋକୋ ପରା କହିଲୁ ବାବା, ମାଗୁର ମାଗୁର ଏ ମରିଯିବ ସେମିତି ବାଡ଼ିଲେ। ଆଉ ମାଗୁର ମାଗା ଆଉ କୋଉ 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 ଏ କୋଉ କହିଲୁ? କୋଉ କୋଉ ବାବା କୋଉ କହିଲୁ? କୋଉ କୋଉ ଏ ବାବା କୋଉ କହିଲୁ? ହଁ ହଁ ବାଡ଼ି, ମୋ କୋକୁକୁ ବାଡ଼ଉଛୁ ମରିଯିବେନି ସବୁ। ବାବା ବାଡ଼ି
ବାବା କହିଲୁ କହୁ ଏ କହୁ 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 କହ ସେ ତାକୁ ଆଜି ଦିନ ସାର ଖେଳିବ ଇଏ ଆମର ମାଛ ବଛା ଷ୍ଟାର୍ଟ ହେଇଗଲାଣି ମାଛ ବଛା ହେଉଛି ଏତେ ମାଛ ବାଛିଲା ବେଳକୁ ଘଣ୍ଟାରେ ଲାଗିବ ଦେଶୀ ମାଛ ଓହୋ କୁଣ୍ଡେଇ ହେଲା ହଁ ପାଣି ତାକୁ ପିଠା ପାଟିଆ ତାଠୁ ନେଇଯା ତାଠୁ ନେଇଯା ପିଠା ପାଟିଆ ଏଠି ମାରିଦେବ ସବୁ ଯାଇକି ମାଛ ମୋର ଏଇଠି ସବୁ ଆଲି ଯାଇଲେଣି ମରିଯାଇ ସବୁ ମରିଗଲେ ଏ ବାବା ଦହୁନୁ ତାଇ ରହସରେ ପିଠା ପାଟିଆରେ ବାଡ଼ିକି ତାକୁ ରହସ ଧରିଦେଲୁ ଆଇ ତାକୁ ବ୍ରସ ବାଡ଼ା ଏଥର କେତେ ବାଡ଼ଉଛୁ କୋକ କାମୁଡ଼ି ଦେବ ରୁ ବାବା ହାତକୁ ଦେଖିଲେ କେତେ ମାଛ ଆମେ ବର୍ତ୍ତମାନ ଧରିଛୁ ଆଉ ଆମ ବାବା ଧରିକି ପଠେଇଛନ୍ତି ଆମ ପାଇଁ ଆଉ ବର୍ତ୍ତମାନ ଦେଖୁଛନ୍ତି ବଛା ଖେଳିଆ ଚାଲିଛି ବଛା ହେଉଛି ଆଉ ଆମ ବାବା ତ ସେଠି ଲାଗିଛନ୍ତି ଆପଣମାନଙ୍କୁ ଆମ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରନ୍ତୁ ସାଇଟ୍ରେ ଥିବା ବେଲ୍ ଆଇକନ୍ଟାକୁ ଦବାନ୍ତୁ ଆଉ ଆପଣଙ୍କଠୁ ଆମେ ବିଦାୟ ନେଉଛୁ ଆମ ଏ ଭିଡ଼ିଓକୁ ବନ୍ଦେ ମାତରମ୍ ଜୟ ହିନ୍ଦ।